ଆଜି ଆପଣଙ୍କୁ ମାନବ କଲ୍ୟାଣ ପାଇଁ ଇଲେକ୍ଟ୍ରୋ ହୋମିଓପାଥି ବିଷୟରେ ଏବଂ ବ୍ୟବହାରରେ ଏହାର ଲାଭ ବିଷୟରେ ଜଣାଉଛି। ଏହି ଇଲେକ୍ଟ୍ରୋ ହୋମିଓ ଏକ ନୂତନ ଚିକିତ୍ସା ପଦ୍ଧତି ଯାହା ରସ ଏବଂ ରକ୍ତକୁ ଶୁଦ୍ଧ କରି ରୋଗ ଭଲ କରିଥାଏ। ଏହି ଔଷଧ ଏକ ବୈଜ୍ଞାନିକ ପଦ୍ଧତିରେ ତିଆରି ହୋଇଥାଏ, ଯାହାକୁ କୋହୋଭେସନ୍ ବା ସ୍ପାଗରିକ୍ ୱେରେ ଏହି ଔଷଧ ତିଆରି ହୋଇଥାଏ। ବୃକ୍ଷଲତାର ଔଷଧୀୟ ଗୁଣ ବା ଏସେନ୍ସ ଆକାରରେ ଏହି ଔଷଧ ବ୍ୟବହାର ହୋଇଥାଏ, ଯାହା ରସ ରକ୍ତକୁ ଶୁଦ୍ଧ କରି ସନ୍ତୁଳିତ ରଖି ରୋଗ ଭଲ କରିଥାଏ। ଏହାର ଆବିଷ୍କାରକ ଇଟାଲୀର ମହାନ ବୈଜ୍ଞାନିକ ଡାକ୍ତର କାଉଣ୍ଟ ସିଜରମେଟି 1865 ଖ୍ରୀଷ୍ଟାବ୍ଦରେ ଆବିଷ୍କାର କରିଥିଲେ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବିନା ଏହା ବନସ୍ପତି ଆଧାରିତ ଚିକିତ୍ସା ପଦ୍ଧତି ଅଟେ। ଫୁଲ, ଫଳ, ଛାଲି ଓ ପଞ୍ଚଙ୍ଗରୁ ଔଷଧ ତିଆରି ହୋଇଥାଏ। ଏହି ଚିକିତ୍ସାରେ ବହୁ ନୂତନ ଓ ପୁରାତନ ରୋଗଗୁଡ଼ିକ ଶୀଘ୍ର ଉପଶମ ହୋଇପାରୁଛି ବିନା କୌଣସି ସାଇଡ୍ ଇଫେକ୍ଟରେ। ବିଜୁଳି ପରି ରୋଗ ଭଲ କରୁଥିବାରୁ ଏହାର ନାମ ଇଲେକ୍ଟ୍ରୋ ହୋମିଓପାଥି ନାମ ଦିଆଯାଇଛି। ଏହା ଏକ ପ୍ରାକୃତିକ ଚିକିତ୍ସା ହୋଇଥିବାରୁ ଓ ଶୀଘ୍ର ରୋଗଗୁଡ଼ିକ ଭଲ ହୋଇଥିବାରୁ ଏହି ଚିକିତ୍ସା ବିଶେଷ ରୂପେ ଆଦୃତ ହେଉଅଛି।